ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ବର୍ଷେ ଯାଏଁ ଆଉ ଫିଲ୍ମ କରିବେ ନାହିଁ ଭୂମିକା ଦାସ। ତେବେ କ'ଣ ପାଇଁ ବର୍ଷେ ଯାଏଁ ଆଉ ଫିଲ୍ମ କରିବେ ନାହିଁ ଭୂମିକା, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଗୋଟେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଓଲିଉଡ଼୍ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି ମାରିଥିଲେ ଭୂମିକା, କିନ୍ତୁ 2017 ମସିହାରେ ତୁ ମୋ ଲଭ୍ ଷ୍ଟୋରି ଫିଲ୍ମ ମାଧ୍ୟମରେ ଲିଡ୍ ଆକ୍ଟର ଭାବରେ ଓଲିଉଡ଼୍ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ ଭୂମିକା। ତ ଏହା ମଧ୍ୟରେ ଭୂମିକାଙ୍କର 5 ଫିଲ୍ମ ରିଲିଜ୍ ହୋଇସାରିଛି, ଯାହା ଓଡ଼ିଶାର ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିଛି, ଆଉ ଏଥିରେ ଭୂମିକାଙ୍କ ଆକ୍ଟିଂକୁ ମଧ୍ୟ ଦର୍ଶକମାନେ ବହୁତ ପସନ୍ଦ କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଭୂମିକା ଭଲ ଆକ୍ଟିଂ ସହ ଭଲ ପାଠ ମଧ୍ୟ ପଢ଼ନ୍ତି, ଅଭିନୟ ତାଙ୍କ ପାଠପଢ଼ାରେ ବାଧା ହୋଇନାହିଁ। ଏହା ସେ ତାଙ୍କ ମ୍ୟାଟ୍ରିକ୍ ପରୀକ୍ଷା ରେଜଲ୍ଟ 97% ମାର୍କ ରଖି ପ୍ରମାଣ କରିସାରିଛନ୍ତି, ଯେଉଁଥିପାଇଁ ସେ ଚାରିଆଡ଼େ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ତ ଫ୍ରେଣ୍ଡସ୍, ଗତ କିଛି ଦିନ ତଳେ ଗୋଟିଏ ଟିଭି ଶୋରେ ଭୂମିକା କହିଥିଲେ କି ସେ ଗୋଟେ ବର୍ଷ ପର୍ଯ୍ୟନ୍ତ ଆକ୍ଟିଂରୁ ଦୂରରେ ରହିବେ, କାରଣ ଆସନ୍ତା ବର୍ଷ ମାର୍ଚ୍ଚରେ ଭୂମିକାଙ୍କର +2 ଫାଇନାଲ୍ ଏକ୍ଜାମ୍ ରହିଛି। ତ ସେଥିପାଇଁ ସେ ଆକ୍ଟିଂରୁ ଦୂରରେ ରହି ନିଜ ପାଠପଢ଼ା ଉପରେ ମନ ଦେବା ପାଇଁ ଚାହୁଁଛନ୍ତି, ଆଉ ଏହି କାରଣ ଯୋଗୁଁ ସେ ଗୋଟେ ବର୍ଷ ଯାଏଁ ଫିଲ୍ମରୁ ଦୂରରେ ରହିବାକୁ ଚାହୁଁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଯଦି ଓଲିଉଡ଼୍ ସମ୍ବନ୍ଧିତ ଏହିଭଳି ଟିକିନିକି ଖବରଗୁଡ଼ିକ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଆମର ଏହି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।